ହେଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ, ସେମିତି ଭଲରେ ଥାଆନ୍ତୁ। ଏବେ ଆମେ ଘରୁ ବାହାରି ଆସିଲୁଣୁ। ଆଜି ଆମେ ଯାଉଛୁ କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଙ୍କ ପାଖକୁ। ଆଗରୁ ନାଗେଶକୁ ନେଇକି ଯିବୁ। ଏବେ ଆସି ନାଗେଶଙ୍କ ପାଖରେ ପହଞ୍ଚିଗଲୁ। ଆମେ ଏବେ ବାହାରି ଆସିଲୁ, ଏବେ ଯାଉଛୁ ବାଟରେ। ଏବେ ଆମେ ଆସି ତାରିଣୀ କଲେଜ ପାଖରେ ପହଞ୍ଚିଗଲୁ। ତାରିଣୀ କଲେଜ ବହୁତ ବଡ଼ କଲେଜଟା। ଏଠି ସ୍କୁଲ, କଲେଜ ଆଉ ଆଇଟିଆଇ ତିନିଟା ଯାକ ମିଶିକିରି ଅଛି। ଆଗରେ ଆପଣମାନେ ଆହୁରି ଭଲ ଭଲ ସ୍ପେସ୍ ସବୁ ଦେଖିବା ପାଇଁ ପାଇବେ, ଅପେକ୍ଷା କରନ୍ତୁ। ଏବେ ଆସି ହଳଦିଆଗଡ଼ାରେ ପହଞ୍ଚିଗଲୁ। ହନୁମାନଙ୍କୁ ଦର୍ଶନ ଟିକେ କରିବୁ। ଏବେ କବି ଭାଇ ସିନ୍ଦୁର ଆଣିକିରି ଆସିଲେ। ଏପଟେ ନାଗେଶ ଛିଡ଼ା ହେଇଛନ୍ତି, ତାଙ୍କ ନିଦଟା ଭାଙ୍ଗିନି। ଏଇଠି ଆମ ମଙ୍ଗଳା ଛକ, ଏଠି ଗୋଟେ ଦୋକାନ ଅଛି। ସେଠି ଟଙ୍କିକିଆ ବରା ପୁରା ସୁଲଭ ମୂଲ୍ୟରେ ପୁରା ମିଳେ। ତା ଗରିବ ଲୋକ ବି ଏଠି ଖାଇପାରିବ। ଟେଷ୍ଟ କେମିତିଆ କ'ଣ? ଏଇଠି ପୁରା ବଢ଼ିଆ ଟଙ୍କିକିଆ ବରା ଆଉ ଚଟଣି ଅଛି, କଷା ନାହିଁ। ଏବେ ଆମେ ଆସି ପହଞ୍ଚିଗଲୁ ଶିଳପୁର ତେଲ ଟାଙ୍କିରେ। ତେଲ ପକା ସରିଗଲା, ଏବେ ଆମେ ବାହାରିଲୁ। ଦେଖନ୍ତୁ, କେଡ଼େ କେଡ଼େ କଣ୍ଟେନର ଗୁଡ଼ା ଛିଡ଼ା ହେଇଛନ୍ତି। ଏ କେଉଁଠୁ ଆସିଛନ୍ତି, କୁଆଡ଼କୁ ଯିବେ, ଆମେମାନେ ତ ଜାଣିନୁ। ଆପଣମାନେ ଯଦି ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆହୁରି ବି ଆଗରେ ଅଛି, ଆପଣମାନେ ଦେଖନ୍ତୁ। ଏ କଣ୍ଟେନର ଭିତରେ ରୋଷେଇ ଚାଲିଛି। ବର୍ଷା ହାଲକା ହେଉଛି। ଆମେ ଆସିଛୁ ଆମର ଆରାଧ୍ୟ ଦେବତା ଶ୍ରୀ ସୂର୍ଯ୍ୟ ମହାଦେବଙ୍କୁ ଦର୍ଶନ ନିମନ୍ତେ। ମନ୍ଦିର ଯିବା ପାଇଁ ଏଇ ଆମର ଯେଉଁ ସର୍ଟକଟ୍ ରାସ୍ତା, ସେଇପଟେ ଗଲେ ମନ୍ଦିର ପାଇଁ ଶୀଘ୍ର ପହଞ୍ଚି ପାରିବା। ଏବେ ଆମେ ଆସିକିରି ପହଞ୍ଚିଗଲୁ ମାଉସୀ ମା ମନ୍ଦିର ପାଖାପାଖି। ଏଇଟା ହେଉଛି ମାଉସୀ ମା ମନ୍ଦିରକୁ ଯିବା ପାଇଁ ରୋଡ଼ଟା। ଦେଖନ୍ତୁ, ଆମେ ସର୍ଟକଟ୍ ରାସ୍ତାରେ ଆସିଥିଲୁ। ପହଞ୍ଚିଗଲୁ ମାଉସୀ ମା ମନ୍ଦିର ପାଖରେ। ଆମେ ଆସି ରଥଖଳାରେ ପହଞ୍ଚିଗଲୁ। ଦେଖିବା ରଥ କାମ କେତେ ବାଟ ଗଲାଣି। ରଥ କାମ ଚାଲିଛି, ଦେଖନ୍ତୁ। ଏବେ ଆମେ ଆସିକିରି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ କିଛି ସମୟ ଭିତରେ ଆମେ ମନ୍ଦିର ଭିତରକୁ ଯିବୁ। ଆପଣମାନଙ୍କୁ ମନ୍ଦିର ଭିତରର ଦୃଶ୍ୟ ସବୁ ଦେଖେଇବୁ। ଏବେ ଆମେ ଗୋଡ଼ ଫୋଡ଼ ଧୁଆ ଧୁଇ କରିକି ଆସିଗଲୁ। ଏବେ ନନାଙ୍କ ପାଖରୁ ସିନ୍ଦୁର ଆଉ ଚନ୍ଦନ ମାରିକିରି ମନ୍ଦିର ଭିତରକୁ ଯିବୁ। ଆଗରେ ଚାଲିଛନ୍ତି ନାଗେଶ, କପି ଭାଇ, ଦେଖ। ଭାଗ୍ୟର କଥା କି ଆଜି ଯାଏଁ ଠାକୁର ଦର୍ଶନ ହେଇପାରେନି। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ଯୋଗୁଁ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ ଏବଂ ମହାପ୍ରଭୁଙ୍କ ଗୁପ୍ତ ସେବା ଚାଲିଥିବାରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନୁ। ତାଙ୍କ ପଟିତ ହିସାବରେ ଅଲାରନାଥ ଦର୍ଶନ ଚାଲିଛି। ବଟ ବୃକ୍ଷ ଦେଖନ୍ତୁ, ଦେଖନ୍ତୁ ମନ୍ଦିରର ଭିତର ଦୃଶ୍ୟ। ଲୋକ ଗହଳି ବି ଆଜି ନାହାନ୍ତି। ଆପଣମାନଙ୍କୁ ମୋ ଭିତରର ଦୃଶ୍ୟ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବୁଲାବୁଲି ସରିଲା ପରେ କପି ଭାଇ ଆଉ ମୁଁ ଏବେ ଆସୁଛୁ ଉପରକୁ ସ୍ଥାନ ମଣ୍ଡପ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ସ୍ଥାନ ମଣ୍ଡପ। ଏଠାରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାର ଉତ୍ସବ ହୋଇଥାଏ। ଏଠାରେ ମହାପ୍ରଭୁ ସ୍ନାନ କରନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ମହାସ୍ନାନ ହୁଏ ଏଠାରେ। ଠାକୁର କେତେ ଦିନ ରୁହନ୍ତି ଏଠି? ଠାକୁର ଏଠାରେ ଆସନ୍ତି, ସକାଳେ ଆସନ୍ତି ପହଣ୍ଡିରେ ହେଇ, ଗୋଟି ପହଣ୍ଡିରେ ଆସନ୍ତି ଏବଂ ଗୋଟି ପହଣ୍ଡିରେ ଯାଆନ୍ତି ଏଠାରେ। ଦେଖନ୍ତୁ, ରଥ କାମ କେତେ ସ୍ପିଡରେ ଚାଲିଛି। ଅରୁଣ ଆମର ଏଇଟା ଇଏ କରୁଛି ରଥ। ଅରୁଣ ରଥ ଗଡୁଛି। ଆମର ଗୋଟେ ସାଙ୍ଗଟା ଯାଇକି ରଥ ଗଢୁଛି ସେପଟରେ। ଆଇଡ଼ିଆ କରିଦିଅ ନାଗେଶ। ଭାରି ଭୋକିଲା। ଏ ଭାରି ଭୋକିଲା ଅଛନ୍ତି। ନାରାୟଣ ସାହୁ। ଏ ରସାବଳି ଆସି ଏବେ ଆମ ହାତରେ ପହଞ୍ଚି ଯାଇଛି, କିନ୍ତୁ ଚାମଚ ଦେଇନାହାନ୍ତି। ଆମେ ଖାଇବୁ କେମିତି, ସେଇଟା ଭାବୁଛୁ। କେତେ ମୁଁ ଜାଣିନି, କୋଠରେ ବୁଝିପାରୁଛ। ଏଠି ରସାବଳି ତିଆରି ହୁଏ। ଏ ସବୁ ବୁଲାବୁଲି ସରିଲା, ଏବେ ଆମେ ଘରକୁ ଫେରୁଛୁ। ଘରକୁ ଫେରିଲା ବେଳେ ବାଟରେ ଟିକେ ମସ୍ତି କଲୁ। ନାଗେଶ ପିଉଛନ୍ତି କୋଲ୍ଡ ଡ୍ରିଙ୍କସ୍, କପି ଭାଇ ବି ପିଉଛନ୍ତି କୋଲ୍ଡ ଡ୍ରିଙ୍କସ୍, ହେଲେ ଜଲଜିରା ମିଶାଉଛନ୍ତି। ମୋ ହାତରେ ଅଛି କଦଳୀ ଆଉ କୋଲ୍ଡ ଡ୍ରିଙ୍କସ୍, ଦେଖନ୍ତୁ। ଏବେ ଆମେ ଘରକୁ ଫେରିଲୁ। ରହୁଛି, ନମସ୍କାର। ଜମାରୁ ଭୁଲନ୍ତୁ ନାହିଁ, like, comment, share and subscribe. ଜୟ ଶ୍ରୀରାମ।